ଏ ନିର୍ବାଚନକୁ ଆଖି ଆଗରେ ରଖି ଏଭଳି କିଛି ଗୁଇନ୍ଦା ତଥ୍ୟ ନେବା ପାଇଁ ଚେଷ୍ଟା କରାଯାଇଛି। ପଞ୍ଜୁରୀରେ ବନ୍ଦୀ ହେଲା ଗୁଇନ୍ଦାପାରା। ନିର୍ବାଚନ ଆଗରୁ ଓଡ଼ିଶାରେ ଘୁରି ବୁଲୁଛି ଗୁଇନ୍ଦାପାରା। ତଥ୍ୟ ନେବା ପାଇଁ ଚାଇନା ପଠାଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। କାହିଁକି ନା ଆଗକୁ ନିର୍ବାଚନ ଆସୁଥିବା ବେଳେ ଏଭଳି ଏକ ସନ୍ଦିଗ୍ଧ ପାରା ଠାବ ହୋଇଛି, ଯାହାର ଗୋଡ଼ରେ GPS ଲାଗିଥିବା ଦେଖିବାକୁ ମିଳିଛି। ଏଥିସହିତ ସେଥିରେ ଚାଇନା ଭାଷାରେ କିଛି ଲେଖା ଯାଇଥିବା ମଧ୍ୟ ଦେଖିବାକୁ ମିଳିଛି, ଯାହାକୁ ଦେଖି ସ୍ଥାନୀୟ ଲୋକଙ୍କ ମନରେ ଆତଙ୍କ ଖେଳିଯାଇଛି। କୋଉଠୁ ଆସିଲା ଏ ପାରା, କିଏ ଆଉ କାହିଁକି ଏଭଳି ଏକ ପାରାକୁ ଓଡ଼ିଶାକୁ ପଠାଇଛି? ଏହି ପାରାକୁ ନେଇ ଅନେକ ପ୍ରକାର ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ପାରା ସମସ୍ତଙ୍କୁ ଭୟଭୀତ କରିଦେଇଛି, ଆଉ ଭୟରେ ଲୋକମାନେ ପଞ୍ଜୁରୀରେ ଏହି ଗୁଇନ୍ଦା ପାରାକୁ ଭର୍ତ୍ତି କରିଦେଇଛନ୍ତି। ହଁ ଆଜ୍ଞା, ଓଡ଼ିଶାରେ ଘୁରି ବୁଲୁଛି ସନ୍ଦିଗ୍ଧ ଗୁଇନ୍ଦା ପାରା। ଆଗରୁ ବିଭିନ୍ନ ଜିଲ୍ଲାରୁ ଧରା ହୋଇଛନ୍ତି ଭିନ୍ନ ଭିନ୍ନ ପାରା, ଯାହାକି ସମସ୍ତଙ୍କର ସନ୍ଦେହ ବଢ଼ାଇଥିବା ବେଳେ ପାରାଗଡ଼ ରିଙ୍ଗରେ ଥିବା ସେ କୋଡ୍ ନମ୍ବର ସମସ୍ତଙ୍କୁ ଚିନ୍ତାରେ ପକାଇଦେଇଛି। ଗତକାଲି ରାତିରେ ପ୍ରବଳ ଘଡ଼ଘଡ଼ି ବିଜୁଳି ସହ ବର୍ଷା କାରଣରୁ ଢେଙ୍କାନାଳ ଜିଲ୍ଲା ଖଙ୍କିରା ପଞ୍ଚାୟତ ଲାଉଲି ଗ୍ରାମରେ ଏକ ପାରା ଗଛରୁ ଗଳି ପଡ଼ିଥିଲା। ଗ୍ରାମବାସୀମାନେ ଏହି ପାରାକୁ ପ୍ରଥମେ ଉଦ୍ଧାର କରିଥିଲେ, ପରେ ପାରାର ଦୁଇଟି ଗୋଡ଼ରେ କିଛି ଲାଗିଥିବାର ଦେଖିଥିଲେ, ଯାହାକୁ ଦେଖି ଗ୍ରାମବାସୀମାନେ ଭୟଭୀତ ହୋଇଯାଇଥିବା ବେଳେ ବନ ବିଭାଗକୁ ଏନେଇ ଖବର ଦେଇଥିଲେ। ଆଉ ବନ ବିଭାଗ ଆସି ଦେଖିବା ପରେ ପାରାଟିର ଦୁଇଟି ଗୋଡ଼ରେ GPS ଲାଗିଥିବାର ଜଣାପଡ଼ିଛି, ଯାହାକୁ ଦେଖିବା ପରେ ଚାଇନା ଏହି ପାରାକୁ ପଠାଇଥିବା ନେଇ ସ୍ଥାନୀୟ ଲୋକମାନେ କହିବା ଆରମ୍ଭ କରିଦେଲେଣି। ଏ ନିର୍ବାଚନକୁ ଆଖି ଆଗରେ ରଖି ଏଭଳି କିଛି ଗୁଇନ୍ଦା ତଥ୍ୟ ନେବା ପାଇଁ ଚେଷ୍ଟା କରାଯାଇଛି, କିମ୍ବା ପ୍ରତିରକ୍ଷା ବା ସୁରକ୍ଷାକୁ କିଛି ଆଘାତ ବା ତା ଭିତରେ କିଛି ସେମାନେ ଇଏ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏହାକୁ ନେଇକି ମଧ୍ୟ ମନରେ ପ୍ରଶ୍ନ ଉଠୁଛି। ତେବେ କିଏ କାହିଁକି ପାରାର ଗୋଡ଼ରେ GPS ଲଗାଇଛି ତା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ସେବେଳେ ଢେଙ୍କାନାଳ ବନ ବିଭାଗ ଏହାକୁ ଜବତ କରି ତଦନ୍ତ ପାଇଁ ରଖିଛନ୍ତି, କିନ୍ତୁ ଏ ସମ୍ପର୍କରେ ବନ ବିଭାଗର ଅଧିକାରୀଙ୍କ ଠାରୁ କୌଣସି ସୂଚନା ମିଳିପାରି ନଥିବା ବେଳେ ଏ ଘଟଣାକୁ ନେଇ ଢେଙ୍କାନାଳ SDPO କ'ଣ କହୁଛନ୍ତି ଶୁଣି ନିଅନ୍ତୁ। ସାର୍ ଏ ଯୋଉ କଣ କରି ସେ ପାରା ଗୋଡରେ ସାର୍ ଯୋଉ ଲାଗିଛି GPS, ସାର୍ ସେଟା କଣ ହେଇଛି ସାର୍? ସେଟା ସେଟା ଜଣାପଡୁନି କ୍ଲିୟରଲି କିଛି, ସେ କଣ ଚାଇନିଜ ଫାଇନିଜ କଣ ବାହାରୁଛି କହୁଛନ୍ତି ସ୍କାନ କଲେ, ସେଟା ତ ବିନା ଇଏରେ କିଛି କହି ହବନି। ସେଟା ଆମର ଫରେଷ୍ଟ ଇଏକୁ ହ୍ୟାଣ୍ଡ ଓଭର କରାହେଇଛି ପାରାଟା, ଯେହେତୁ ଗୋଟେ ଇଏ ଆମର ୱାଇଲ୍ଡ ଲାଇଫ୍ ରେ ପଳେଇ ଆସୁଛି ଫରେଷ୍ଟ ଇଏରେ ସାର୍। ତେବେ ଦେଖିବାକୁ ବାକି ରହିଲା ଏ ସନ୍ଦିଗ୍ଧ ପାରାଟି କୋଉଠୁ ଆସିଛି, ଆଉ କିଏ କାହିଁକି କେଉଁ ଉଦ୍ଦେଶ୍ୟରେ ଏ ପାରାକୁ ପଠାଇଛି, ସବୁକିଛି ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। ଢେଙ୍କାନାଳୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।